କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ପ୍ରତ୍ୟେକ ମଣିଷ ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ହିଁ ସେହି ମଣିଷର ପ୍ରକୃତ ମାନବିକତା ଏବଂ ଧର୍ମ। କାହିଁକି ନା କିଏ ଜାଣେ କିଏ କେଉଁ ପରିସ୍ଥିତିରେ ପଡ଼ି ଆଜି ବିପଦରେ ପଡ଼ିଛି। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଥରେ ଜଣେ ଫଳ ଦୋକାନୀ ସକାଳୁ ସକାଳୁ ତାଙ୍କ ଦୋକାନ ଖୋଲି ଖୁବ୍ ସୁନ୍ଦର ଭାବରେ ଫଳଗୁଡ଼ିକୁ ସଜାଇ ରଖୁଥାନ୍ତି। ତ ଜଣେ ବ୍ୟକ୍ତି ଧାଇଁ ଧାଇଁ ଆସି ସତେଜ ଓ ସୁନ୍ଦର ଫଳ ଦେଖି ଦୋକାନୀକୁ ପଚାରିଲେ, ସେଉ ଓ କଦଳୀ ଆପଣ କେତେ ଦରରେ ବିକ୍ରି କରୁଛନ୍ତି? ଦୋକାନୀ କହିଲା, କଦଳୀ 50 ଟଙ୍କା ଡର୍ଜନ ଆଉ ସେଉ 200 ଟଙ୍କା କେଜି। ଠିକ୍ ସେହି ସମୟରେ ଜଣେ ଗରିବ ସ୍ତ୍ରୀ ଲୋକ ଫଟା ଶାଢ଼ୀ ପିନ୍ଧି ଆସି ଫଳ ଦୋକାନୀକୁ କହିଲା, ମୋତେ 1 ଡଜନ କଦଳୀ ଓ 1 କିଲୋ ସେଉ ଦରକାର। କ'ଣ ଦର ଅଛି କୁହନ୍ତୁ ତ? ଦୋକାନୀ କହିଲା, କଦଳୀ ଡଜନକୁ 5 ଟଙ୍କା ଆଉ ସେଉ କିଲୋ 25 ଟଙ୍କା। ସ୍ତ୍ରୀ ଲୋକ ଜଣକ ଠିକ୍ ଅଛି କହି 30 ଟଙ୍କା ବଢ଼େଇ ଦେଲେ ଆଉ କହିଲେ, ଭାଇ ଶୀଘ୍ର ମୋତେ ଫଳ ଦେଇ ଦିଅନ୍ତୁ। ପୂର୍ବ ଗ୍ରାହକ ଜଣକ ଖୁବ୍ ରାଗରେ ଏବଂ ଆଶ୍ଚର୍ଯ୍ୟର ସହ ଦୋକାନୀକୁ ଅନେଇବାକୁ ଲାଗିଲା। ସେ କିଛି କହିବା ପୂର୍ବରୁ ଦୋକାନୀ ତାଙ୍କୁ ଟିକେ ଅପେକ୍ଷା କରିବାକୁ କହିଲେ। ଖୁସିରେ ସ୍ତ୍ରୀଲୋକ ଜଣକ ଫଳ ଦୋକାନୀକୁ 30 ଟଙ୍କା ଦେଇ ଫେରିବା ସମୟରେ ମନେ ମନେ କହିଲେ ଯେ, ହେ ଭଗବାନ, ତୁମକୁ କୋଟି କୋଟି ଧନ୍ୟବାଦ। ଆଜି ମୋ ଛୁଆମାନେ ଫଳ ଖାଇ ଖୁବ୍ ଖୁସି ହେବେ। ସ୍ତ୍ରୀଲୋକ ସେଠାରୁ ଚାଲିଯିବା ପରେ ଦୋକାନୀ ସେହି ଗ୍ରାହକଙ୍କୁ କହିଲେ, ଭାଇ, ଭଗବାନ ସାକ୍ଷୀ ଅଛନ୍ତି, ମୁଁ ଆପଣଙ୍କୁ କିଛି ବି ମିଛ କହିନାହିଁ କିମ୍ବା କୌଣସି ପ୍ରକାରର ଠକାମି କରିବାର ଇଚ୍ଛା ବି ନାହିଁ। ଆପଣ ଯେଉଁ ସ୍ତ୍ରୀ ଲୋକଙ୍କୁ ଦେଖିଲେ ସେ ଜଣେ ବିଧବା ମହିଳା ଯାହାଙ୍କର 4 ଜଣ ଅନାଥ ଛୁଆ ଅଛନ୍ତି। ସେ କାହାଠାରୁ କୌଣସି ପ୍ରକାର ସାହାଯ୍ୟ ନେବାକୁ କେବେ ବି ଚାହାନ୍ତି ନାହିଁ। ମୁଁ ଅନେକ ଥର କିଛି ସାହାଯ୍ୟ କରିବାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି। ସେଥିପାଇଁ ମୁଁ ଏହି କୌଶଳ ଚିନ୍ତା କରିଛି କି ସେ ଯେବେ ବି ଆସିବେ ମୁଁ କମ୍ରୁ କମ୍ ଦର କହି ତାଙ୍କୁ ଫଳ ବିକ୍ରି କରିଦେବି, ଯାହାଦ୍ୱାରା ସେ କେବେ ଭାବିବେ ନାହିଁ ଯେ ମୁଁ ତାଙ୍କୁ ଦୟା ଦେଖାଉଛି କିମ୍ବା ସେ ମୋଠାରୁ କିଛି ସାହାଯ୍ୟ ପାଉଛନ୍ତି। ମୁଁ ଏହି ଭାବରେ ଭଗବାନଙ୍କର ଏହି ପବିତ୍ର ସନ୍ତାନମାନଙ୍କ ପାଇଁ କିଛି ପୂଜା କରିପାରୁଛି। କିଛି ସମୟ ରହି ପୁଣି ଦୋକାନୀ ଜଣକ କହିଲେ, ଏ ମହିଳା ସପ୍ତାହରେ ଥରେ ହିଁ ଆସନ୍ତି ଆଉ ଯେଉଁଦିନ ସେ ମୋ ଦୋକାନକୁ ଆସନ୍ତି ସେଦିନ ମୋର ବିକ୍ରି ଖୁବ୍ ଅଧିକ ବଢ଼ିଯାଏ ଆଉ ସେହିଦିନ ଭଗବାନ ମୋ ପ୍ରତି ଧନର ବର୍ଷା କରିଚାଲନ୍ତି, ଯେଉଁଥିରୁ ମୁଁ ମୋର କ୍ଷତି ଭରଣା କରିନିଏ। ଏହା ଶୁଣିବା ବେଳେ ସେହି ଗ୍ରାହକଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଦୋକାନୀଙ୍କୁ କୁଣ୍ଢେଇ ଧରିଲା ଆଉ ବିନା କିଛି କହି ସେହିଠାରୁ ଫଳ କିଣି ଖୁସିରେ ସେଠାରୁ ଚାଲିଗଲା। ଶ୍ରୋତାବନ୍ଧୁ, କାହାଣୀଟି ଖୁବ୍ ଛୋଟ, ହେଲେ ଆମକୁ ଶିଖାଉଛି କି ଆମେ ମଧ୍ୟ ଆମ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖୁଛନ୍ତି ଯେଉଁମାନେ କେବେ କାହା ଦୟାରେ ଜୀବନ ବଞ୍ଚିବାକୁ ଚାହାନ୍ତି ନାହିଁ, ବରଂ ଦୁଃଖରେ ଓ କଷ୍ଟରେ ଜୀବନ କାଟନ୍ତି। ସେମାନେ ପରିସ୍ଥିତିରେ ପଡ଼ି ଏଭଳି ଅବସ୍ଥାକୁ ଆସିଥାନ୍ତି ଆଉ ଆମେ ଯଦି ସେଇମାନଙ୍କ ସହିତ ଖୁସି ବାଣ୍ଟିବାକୁ ଚାହିଁବା ନା, ଆମର ଖୁସି ମଧ୍ୟ ବଢ଼ିଯିବ। ସେହି ଖୁସି ବାଣ୍ଟିବାରେ ଯେଉଁ ଆନନ୍ଦ ମିଳିବ ତାକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ସେହି ଆନନ୍ଦ ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ବୁଡ଼ି ମରି ଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁଠି ବରସିଲେ ଆକାଶ ବି ଛିଡ଼ି ଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଆଜି ହେଉଛି ଜାତୀୟ ଖାଉଟି ସୁରକ୍ଷା ଦିବସ। 1986 ମସିହାରେ ଭାରତ ସରକାର ଖାଉଟିମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଖାଉଟି ସୁରକ୍ଷା ଆଇନ 1986 ନାମରେ ଏକ ଆଇନ ପ୍ରଣୟନ କରିଛନ୍ତି। ତେବେ ଆମେ ଜାଣିବା ଦରକାର ଏହି ଖାଉଟି ସୁରକ୍ଷା ଆଇନ କ'ଣ? ଆମେ ସମସ୍ତେ ହେଉଛନ୍ତି ଖାଉଟି, କାରଣ ମଣିଷ ତାର ଖାଦ୍ୟପେୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିତ୍ୟ ବ୍ୟବହୃତ ଆବଶ୍ୟକତା ପାଇଁ ଅନ୍ୟ ଦ୍ୱାରା ଉତ୍ପାଦିତ କୌଣସି ନା କୌଣସି ଦ୍ରବ୍ୟ କିମ୍ବା ସେବା ପ୍ରତି ନିର୍ଭରଶୀଳ। ଅସାଧୁ ଉତ୍ପାଦନକାରୀ ଓ ବ୍ୟବସାୟୀଙ୍କ ଲାଭଖୋର ମନୋବୃତ୍ତି ଓ ନିକୃଷ୍ଟ ମାନର ଦ୍ରବ୍ୟ କି ସେବା ଯୋଗାଣ ଦ୍ୱାରା କ୍ଷତିଗ୍ରସ୍ତ ଖାଉଟିଙ୍କୁ ରକ୍ଷା କରିବା ଏହି ଆଇନର ମୂଳ ଉଦ୍ଦେଶ୍ୟ। ଏହି ଆଇନ ବଳରେ ଖାଉଟିମାନଙ୍କୁ ପ୍ରାୟତଃ 2 ଭାଗରେ ବିଭକ୍ତ କରାଯାଇଛି। ଆମ ଭିତରୁ କିଛି ହେଉଛନ୍ତି ଦ୍ରବ୍ୟ କିଣୁଥିବା ଖାଉଟି। ଜଣେ ବ୍ୟକ୍ତି ଯେ କୌଣସି ଦ୍ରବ୍ୟ ମୂଲ୍ୟ ଦେଇ କ୍ରୟ କରିଥାଏ, କ୍ରୟ କରିବା ପାଇଁ ମୂଲ୍ୟ ଦେବାର ପ୍ରତିଶ୍ରୁତି ଦେଇଥାଏ ଏବଂ କ୍ରୟ କରିବା ପାଇଁ ମୂଲ୍ୟ ବାବଦକୁ ଆଂଶିକ ମୂଲ୍ୟ ଦେଇ ଅନ୍ୟ ଅଂଶ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଆଉ କିଛି ବ୍ୟକ୍ତି ଯିଏ କ୍ରୟ ଜିନିଷକୁ ବ୍ୟବହାର କରିବା ପାଇଁ
ପ୍ରକୃତ କ୍ରେତାଙ୍କଠାରୁ ସ୍ୱୀକୃତିପ୍ରାପ୍ତ ହୋଇଥାନ୍ତି। ତେବେ ଆମେ ଜାଣିବା ଦରକାର ଯେ ସେବା ପାଇଁ ଖାଉଟି କିଏ? ଆସନ୍ତୁ ଜାଣିବା। ପ୍ରଥମରେ ଯେଉଁ ବ୍ୟକ୍ତି ସ୍ଥିରୀକୃତ ମୂଲ୍ୟ ବିନିମୟରେ ସେବା ଗ୍ରହଣ କରନ୍ତି, ସେଥିପାଇଁ ପୁରା ମୂଲ୍ୟ ଦେଇଥାନ୍ତି କିମ୍ବା ଆଂଶିକ ମୂଲ୍ୟ ଦେଇ ବାକି ଅଂଶ ନେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି ଅଥବା ମୂଲ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଏବଂ ଦ୍ୱିତୀୟରେ ଯେଉଁ ହିତାଧିକାରୀ ଭଡ଼ା ନେଉଥିବା ବ୍ୟକ୍ତିଙ୍କ ସ୍ୱୀକୃତିରେ ସେବା ଉପଭୋଗ କରିଥାନ୍ତି, ତୃତୀୟରେ ଯେଉଁମାନଙ୍କୁ ସେବା ଯୋଗାଇ ଦେବା ପାଇଁ ନିଯୁକ୍ତି କରାଯାଇଥାଏ ଏବଂ ତାଙ୍କ ସେବାରେ ତ୍ରୁଟି ବା ଅବହେଳା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି, ବିଶେଷ ଭାବେ ଯିଏ ବ୍ୟବସାୟିକ ଉଦ୍ଦେଶ୍ୟରେ କିମ୍ବା ପୁନଃ ବିକ୍ରୟ ଉଦ୍ଦେଶ୍ୟରେ ଦ୍ରବ୍ୟ କ୍ରୟ କରନ୍ତି, ସେ ଖାଉଟି ନୁହନ୍ତି। କିନ୍ତୁ ଜଣେ ଯଦି ନିଜର ଜୀବିକା ନିର୍ବାହ ପାଇଁ କିମ୍ବା ଆତ୍ମନିଯୁକ୍ତି ପାଇଁ ଦ୍ରବ୍ୟ କ୍ରୟ କରନ୍ତି, ସେ ହେଉଛନ୍ତି ଖାଉଟି। ଏ ସବୁ ବର୍ଗର ବ୍ୟକ୍ତି ମୂଲ୍ୟ ପ୍ରଦାନ କରି ମଧ୍ୟ ଉପଭୋଗ କରିବାକୁ ଚାହୁଁଥିବା ଦ୍ରବ୍ୟ ଓ ସେବାରେ ତ୍ରୁଟି କି ବିଚ୍ୟୁତି ଦେଖାଦେଲେ ସେମାନେ ଦ୍ରବ୍ୟ ଓ ସେବାକୁ ସଠିକ୍ ଭାବେ ବ୍ୟବହାର କରିବାରୁ ବଞ୍ଚିତ ହୋଇ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରତିଦିନ ଏହିଭଳି କ୍ଷତି ଆମେ ଆମର ଅଜ୍ଞତା ଓ ଆଳସ୍ୟତା ଯୋଗୁଁ ସହି ଆସୁଛନ୍ତି। ଅସାଧୁ ବ୍ୟବସାୟୀ ଓ ସେବା ପ୍ରଦାନକାରୀ ଗୋଷ୍ଠୀ ଖାଉଟିଙ୍କୁ ଦ୍ରବ୍ୟ ଓ ସେବା ବାବଦରେ ଅନେକ ତଥ୍ୟ ଲୁଚାଇ ମାପ ଓ ଓଜନରେ ଠକି ମନଭୁଲାଣିଆ ବିଜ୍ଞାପନ ମାଧ୍ୟମରେ ଦିଗଭ୍ରାନ୍ତ କରି ଶୋଷଣ କରନ୍ତି। ଖାଉଟି ଏପରି କ୍ଷତି ଯୋଗୁଁ ଆର୍ଥିକ ଓ ମାନସିକ ଚାପର ସମ୍ମୁଖୀନ ହୁଏ। ଏଭଳି କ୍ଷତିରୁ ରକ୍ଷା କରିବା ପାଇଁ ସରକାର ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଜାତୀୟ ସ୍ତରରେ ଜାତୀୟ କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି ବିବାଦ ପ୍ରତିକାର ଆୟୋଗ ଏବଂ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଖାଉଟି ବିବାଦ ପ୍ରତିକାର ମଞ୍ଚ ଗଠନ କରାଯାଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିବାଦର ଫଇସାଲା କରିବା ପାଇଁ ଏହି ଆଇନରେ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ଜାଣିବା ଆଇନର ବ୍ୟାପକତା ବିଷୟରେ। ଏହି ଆଇନ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଷିଦ୍ଧ ହୋଇନଥିବା ସମସ୍ତ ଦ୍ରବ୍ୟ ଓ ସେବା ସମସ୍ତ ସରକାରୀ, ବେସରକାରୀ ଓ ସମବାୟ ସଂସ୍ଥା ପ୍ରତି ପ୍ରଯୁଜ୍ୟ ହେବା ସହ ଦେଶରେ ପ୍ରଚଳିତ ସମସ୍ତ ଆଇନର ପରିପୂରକ ଅଟେ ଏବଂ କ୍ଷତିଗ୍ରସ୍ତ ଖାଉଟିକୁ କ୍ଷତିପୂରଣ ପ୍ରଦାନ କରିଥାଏ। ତେବେ ଆମେ ନିଶ୍ଚୟ ଜାଣିବା ଉଚିତ ଯେ ଆମ ଖାଉଟିଙ୍କ ଅଧିକାର ସବୁ କ'ଣ କ'ଣ? ଆସନ୍ତୁ ଜାଣିବା। ପ୍ରଥମ ହେଲା ନିରାପତ୍ତା ଅଧିକାର। ଜୀବନ ଓ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବା ବିପଦ ସୃଷ୍ଟି କରୁଥିବା ଦ୍ରବ୍ୟ ଏବଂ ତାର ଉତ୍ପାଦନ ପ୍ରକ୍ରିୟା କିମ୍ବା ସେବା ଅବହେଳା ସମ୍ପର୍କରେ ଅଭିଯୋଗ। ତାପରେ ହେଲା ଜାଣିବାର ଅଧିକାର। ଅସାଧୁ ବ୍ୟବସାୟ ପ୍ରଥା କବଳରୁ ରକ୍ଷା କରିବା ପାଇଁ ଦ୍ରବ୍ୟର ପରିମାଣ, ଗୁଣ ଓ ସାମର୍ଥ୍ୟ ବିଶୁଦ୍ଧତା, ମାନ, ଓଜନ ଓ ମୂଲ୍ୟର ସଠିକ୍ ବିବରଣୀ ଜାଣିବା ସମ୍ପର୍କରେ। ତୃତୀୟ ହେଉଛି ପସନ୍ଦ କରିବାର ଅଧିକାର। ଯେକୌଣସି ବସ୍ତୁ ବିଭିନ୍ନ ଦ୍ରବ୍ୟ ସମୂହ ବା ସେବା ମଧ୍ୟରୁ ପ୍ରତିଯୋଗିତାମୂଳକ ମୂଲ୍ୟରେ ସନ୍ତୋଷଜନକ ଗୁଣ, ସେବା ଓ ସୁଲଭ ମୂଲ୍ୟରେ ପାଇବା। ଚତୁର୍ଥ ହେଉଛି ଆପତ୍ତି ଅଭିଯୋଗ କରିବା ଅଧିକାର। ଦ୍ରବ୍ୟ କିଣିବା ବା ସେବାଜନିତ ଆର୍ଥିକ କ୍ଷତି ସମ୍ପର୍କରେ ଅଭିଯୋଗର ପ୍ରତିକାର ନ ହେଲେ ଖାଉଟି ବିଚାର ମଞ୍ଚରେ ଅଭିଯୋଗ କରିପାରିବା। ପଞ୍ଚମ ହେଲା ବିଚାରର ଅଧିକାର। ଅସାଧୁ ବାଣିଜ୍ୟ କାରବାର କିମ୍ବା ଶୋଷଣରୁ ରକ୍ଷା ପାଇବା ପାଇଁ ବିଚାରର ଅଧିକାର ଓ ଯୁକ୍ତିଯୁକ୍ତ ଅଭିଯୋଗର ସମାଧାନ। ଷଷ୍ଠ ହେଉଛି ଶିକ୍ଷାର ଅଧିକାର। ଖାଉଟି ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଶିକ୍ଷାଲାଭ କରିବା ଉଚିତ। ତେବେ ଏସବୁ ବିଷୟରେ ସଚେତନ ହେଲେ ଆମେ ଅନେକ ଠକାମିରୁ ନିଜକୁ ଏବଂ ଆମ ସମ୍ପର୍କୀୟମାନଙ୍କୁ ନିଶ୍ଚୟ ବଞ୍ଚାଇ ପାରିବା। ओ मेरी जान तेरा यूं मुस्कुराना तो गलत बात है। अपने आशिक को संकट में लाना तो गलत बात है। ओ मेरी जान तेरा यूं मुस्कुराना तो गलत बात है। अपने आशिक को संकट में लाना तो गलत बात है। जब मैं तुझसे मिला वैलेंटाइन का था, दिन याद है मुझे वैलेंटाइन का था। दिल में आके यूं फिर दिल से जाना तो गलत बात है। ओ मेरी जान तेरा यूं मुस्कुराना तो गलत बात है। अपने आशिक को संकट में लाना तो गलत बात है। आज ଖ୍ରୀଷ୍ଟାବଧର୍ମୀ ଭାଇ ଭଉଣୀଙ୍କ ପାଇଁ ଏକ ଶୁଭ ଦିନ। ଏହି ଦିନକୁ ଖ୍ରୀଷ୍ଟମାସ ଦିବସର ପୂର୍ବ ସନ୍ଧ୍ୟା କୁହାଯାଏ। ଆଜି ସନ୍ଧ୍ୟା ପରେ ସାରା ରାତି ବିଭିନ୍ନ ଚର୍ଚ୍ଚ ବା ଗିର୍ଜାମାନଙ୍କରେ ଖ୍ରୀଷ୍ଟ ଧର୍ମୀମାନେ ଏକତ୍ରିତ ହୋଇ ଯୀଶୁଙ୍କୁ ପ୍ରାର୍ଥନା କରିଥାନ୍ତି। ଆଜିର ରାତ୍ରିକାଳରେ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ ବୋଲି ଏହି ପୂର୍ବ ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ଯୀଶୁଙ୍କ ପ୍ରାର୍ଥନା କରିଥାନ୍ତି। ଗିର୍ଜା ଘରଗୁଡ଼ିକୁ ଆଲୋକମାଳାରେ ସଜାଇ କ୍ୟାଣ୍ଡେଲ ଜାଳି ସେମାନେ ମହା ଆଡମ୍ବର ସହ ଖ୍ରୀଷ୍ଟମାସ ମନାଇଥାନ୍ତି
ଏହି ଉତ୍ସବ 24 ତାରିଖ ରାତ୍ରିକାଳରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ମୋ ନାମ ଶେଷକାନ୍ତ ନାୟକ। ପ୍ରଭୁ ଆମମାନଙ୍କୁ ଗୋଟେ ବର୍ଷ ସୁଯୋଗ ଦେଲେ ତାଙ୍କର ସେବା ଉପାସନା କରିବା ପାଇଁ। ପ୍ରଭୁଙ୍କ ଲୋକମାନେ ଏହି ଦିନଟି ପାଇବା ପାଇଁ ଅନେକ ପ୍ରାର୍ଥନା ବି କରିଥାନ୍ତି ଏବଂ ଦ୍ୱିତୀୟ ବିଷୟ ଥାଏ ଗୋଟେ ବର୍ଷ ଆମେ ସୁଯୋଗ ପାଇଛୁ ତାଙ୍କର ସେବା ଉପାସନା କରିବା ପାଇଁ, ଗୌରବ କରିବା ପାଇଁ, ପ୍ରଭୁଙ୍କ ନିକଟରେ ସମର୍ପିତ ଜୀବନ କାଟିଥାନ୍ତି। ପ୍ରତ୍ୟେକ ଗୋଟେ ପରିବାରରେ ମଧ୍ୟ ସେମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆମମାନଙ୍କର ସେ ବିଶ୍ୱାସ ରହିଛି ଆଉ ଆନନ୍ଦ ଉଲ୍ଲାସରେ ତାଙ୍କର ସେବା କରିବାକୁ ସୁଯୋଗ ପାଇପାରିବୁ। ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପାଇଁ ଆମେ ଆଶା କରିଛୁ। ଏହା ମାନଙ୍କର ବିଶେଷ ଶତବାର ପ୍ରାର୍ଥନା ଅଟେ। ଚର୍ଚ୍ଚ ଗୋଟେ ପବିତ୍ର ସ୍ଥାନ, ସେଇଠିକି ଯିବା ଦ୍ୱାରା ଆଉ ଆମମାନଙ୍କର ଆତ୍ମା ଗୋଟେ ଶାନ୍ତି ହେଇଯାଏ, ଯୋଉଟା ଆତ୍ମା ଆମମାନଙ୍କୁ ଗୋଟେ ବର୍ଷ ଆମେ ଅପେକ୍ଷା କରିଥାଉ ସମସ୍ତଙ୍କ ସହିତ ମିଳିତ ଏହି ଖ୍ରୀଷ୍ଟ ପ୍ରେମରେ ପ୍ରେମିବା ପାଇଁ। ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ବି ଥାଏ ପରସ୍ପରକୁ ଆମମାନଙ୍କୁ ଆଉ ଆନନ୍ଦ ଉଲ୍ଲାସର ସହିତ ବ୍ୟକ୍ତିଗତ ଭାବରେ ଆମେ ପ୍ରଭୁଙ୍କର ସେବା କରିବାକୁ ସେଦିନ ବିଶେଷ ଇଚ୍ଛା କରିଥାଉ। Jingle bells, jingle all the way. Santa Claus is coming along, riding on a sleigh. Jingle bells, jingle all the way. Santa Claus is coming along, riding on a sleigh. La la la, la la la, la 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 la. मिस सांता क्लॉस का घर कहाँ है? चाँद पे। हमें भी वहाँ ले चलिए ना। अच्छा। आओ तुम्हें चाँद पे ले जाएं, प्यार भरे सपने सजाएं, छोटा सा बंगला बनाएं, एक नई दुनिया बसाएं। ओडिशार संस्कृति और परंपरा शांति और सामाजिक सौहार्द्यर वार्तावाहक अटे। बहु प्राचीन कालरू ओडिशा जहा उत्कल, कलिंग बा ओड्र नाम नामित शांति और सौहार्द्यर एक वार्तावाहक साजी आसी। एठारे विभिन्न धर्म तथा मत रखुवा अनेक महापुरुष जन्म नहीं। मगध सम्राट अशोक कलिंग आक्रमण करथिले, किंतु दयानदी कूଳରେ युद्धर भयावहता को देखि से एते म्रियमाण हो जाइथिले जे बौद्ध धर्म ग्रहण करी परवर्ती समय समग्र विश्व शांतिर वार्ता प्रेरण करथिले। ओडिशार गर्व और गौरव महामेघवाहन खारवेल तांकर शासन काल समस्त धर्म और मत रखुवा लोकंकु समान दृष्टि देखुथिले। से निजे जैन धर्मावलंबी थिले मध्य बौद्ध एवं ब्राह्मण मानक प्रति खूब दयावान थिले। आज मध्य समस्त ओडिया मानक बड़ ठाकुर प्रभु श्री जगन्नाथ शांति सौहार्द्य और भातृभावर एक ज्वलंत निदर्शन। रथयात्रा समय तांको समस्त भक्तंक गहणरे प्रभु श्री जगन्नाथ जेतेबेले बड़दाण्डरे विजय करती सेतेबेले मने हुए जे सबु धर्म वर्ण जाति सेही जनसमुद्र लीन होई समस्ते एकाकार हो जाइछंती। कुहा जाए तांकर मुसलमान भक्त सालबेगंकु आशीर्वाद दबा पई जगन्नाथंक रथ सेही बड़दाण्डरे अटकी जाइथिला। शांति और भाईचारार एहिपरि अनेक निदर्शन ओडिशार विभिन्न स्थानरे देखिबाकु मिले। खोर्धा जिल्ला काईपदरठारे थिबा बोखारी बाबा अथवा सत्यपीर पीठ एपरि एक शांतिपूर्ण सहबास्तानर ज्वलंत उदाहरण। एठारे पीर बाबांक पूजार्चनारे उभय हिंदू और मुसलमान भाग नैथांती। पीर बाबांक प्रसाद एवं फूलमाଳ इत्यादि हिंदूमानंक द्वारा प्रस्तुत होइथाय। प्रतिवर्ष पवित्र रमजान मासरे केतक निर्दिष्ट दिनरे हिंदूमाने सेठारे सत्यनारायण पालार आयोजन करिथांती एवं मुसलमान माने कुरान पाठ करिथांती। सेहिपरि कटकर बक्सी बजार स्थित पीर बाबा गड़खाई और चांदिन चौक स्थित शिशु भवन प्रांगण थिबा बोखारी बाबांक पाखरे आश्चर्यजनक भावरे हिंदू भक्त मानकर अधिक भिड़ देखिबाकु मिले। कटकर एही सबु स्थान मानकरे हिंदू और मुसलमान भक्त माने तांकर गुहारी और दुख जणांती एवं एपरि मान्यता अछि जे एठारे भक्त मानक समस्त मानसिक पूरण होइथाय। सेहिपरि संबलपुर जिल्लार मोचिपड़ाठारे एक हिंदू पढ़ियारी परिवार दीर्घ 350 वर्ष धरि मुसलमान मानक पर्व मोहरम पालन करि आसुछंती। एही पर्व अवसରରେ ସେମାନେ इमाम हुसैनकर एक ताजिया बाहर करती एवं एही ताजिया शोभायात्रा उभय हिंदू और मुसलमान माने भाग नियंती। कुहा जाय जे 1664 मसीहार जयदेव पढ़ियारी संबलपुर राजा छत्रसाईंठारु आज्ञा नै एही प्रथा आरंभ करथिले एवं आज मध्य तांको वंशज माने एही प्रथा पालन करि आसुछंती। एहीपरि अनेक दृष्टांतरू आमे जानि परिबा जे आम राज्य शांति सौहार्द्य और भाईचारार वार्तावाहक अटे। किंतु सांप्रतिक परिस्थिति रे केतक न्यस्त स्वार्थ व्यक्ति और संगठन देश और समाज को जाति धर्म आधार रे विभाजित करी दुर्बल करिबा पई चेष्टा करूछंती। हेले सेमाने जानि रखिबा उचित जे आम मानक मध्यरे देशात्मबोधर भावना एहीपरि संकीर्ण मानसिकतारू यथेष्ट ऊर्ध्वरे।
କାରଣ ଇତିହାସରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ ଭିତରେ ଏକତା ଥିଲେ କୌଣସି ବାହ୍ୟ ଓ ଆନ୍ତରିକ ଶତ୍ରୁ ଆମର କିଛି ବି କ୍ଷତି କରିପାରିବ ନାହିଁ। फूलों में खुशबू है, इस दिल में एक तू है, जन्मों के साथी हम साथ साथ हैं, जन्मों के साथी हम साथ साथ हैं। नैनों में ज्योति है, सीपी में मोती है, जन्मों के साथी हम साथ साथ हैं, जन्मों के साथी हम साथ साथ हैं। ଆଜି ଭାରତର ପ୍ରସିଦ୍ଧ ହିନ୍ଦୀ ସାହିତ୍ୟର ଲେଖକ ବନାରସୀ ଚତୁର୍ବେଦୀଙ୍କର ଜନ୍ମଦିନ। 1892 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ସେ ଜନ୍ମ ହୋଇଥିଲେ। 1939 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିଷ୍ଠିତ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟରେ ସେ ଛାତ୍ରଛାତ୍ରୀଙ୍କ ଭିତରେ ହିନ୍ଦୀ ଭାବନା ଜାଗରିତ କରିବାରେ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ସେ ରାଜ୍ୟସଭା ସଦସ୍ୟ ଭାବେ 12 ବର୍ଷ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ଭାରତ ସରକାର ବନାରସୀ ଚତୁର୍ବେଦୀଙ୍କୁ 1973 ମସିହାରେ ହିନ୍ଦୀ ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଭୂଷଣ ଉପାଧିରେ ଭୂଷିତ କରିଥିଲେ। ଏହି ମହାନ ସ୍ରଷ୍ଟାଙ୍କର 1985 ମସିହା ମେ ମାସ 2 ତାରିଖରେ ପରଲୋକ ହୋଇଥିଲା। ଭାରତର ତଥା ବିଶ୍ୱର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଭାରତର ପ୍ରଚ୍ଛଦପଟ ଗାୟକ ହେଉଛନ୍ତି ମହମ୍ମଦ ରଫି। 1924 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ସେ ଅମୃତସର ନିକଟସ୍ଥ କୋଟଲା ସୁଲତାନ ସିଂଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହାଜି ଅଲି ମହମ୍ମଦ। 6 ଭାଇଭଉଣୀଙ୍କ ମଧ୍ୟରୁ ସେ ଥିଲେ ଦ୍ୱିତୀୟ। ପିଲାଦିନୁ ସେ ରାସ୍ତାରେ ଗୀତ ଗାଇ ବୁଲୁଥିବା ଫକୀରମାନଙ୍କଠାରୁ ଗୀତ ଶୁଣି ଗାଇବା ଆରମ୍ଭ କରିଥିଲେ। ତାଙ୍କ ପିତା 1935 ମସିହାରେ ଲାହୋରକୁ ଚାଲିଯାଇଥିଲେ। ସେଠାରେ ଭାଟିଗେଟ୍ର ନୂର ମହଲ୍ଲାଠାରେ ତାଙ୍କର ଏକ ସେଲୁନ୍ ଥିଲା। ସେଠାରେ ରଫି ପ୍ରସିଦ୍ଧ ଗାୟକ ଉସ୍ତାଦ ଅବଦୁଲ ୱାହିଦ ଖାନ୍, ପଣ୍ଡିତ ଜୀବନଲାଲ ମୋଟୁ, ଫିରୋଜ ନିଜାମୀଙ୍କ ପରି ମହାନ କଣ୍ଠଶିଳ୍ପୀଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ପ୍ରଥମେ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ। ये रेशमी जुल्फें, ये शरबती आँखें, इन्हें देख कर जी रहे हैं सभी। 1941 ମସିହାରେ ସେ ଗାଇଥିଲେ ସୋଣିଏନି ହରିଏନି। ଏହି ଗୀତ ପ୍ରଥମ ପ୍ରଚ୍ଛଦପଟ ଗୀତ ଥିଲା ତାଙ୍କର। ଗୀତଟିର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଶ୍ୟାମ ସୁନ୍ଦର, ସହ ଗାୟିକା ଥିଲେ ଜିନତ ବେଗମ। 1944 ମସିହାରେ ମୁକ୍ତିଲାଭ କରିଥିବା ପଞ୍ଜାବୀ ଚଳଚ୍ଚିତ୍ର ଗୁଲ ବଲୋଚରେ ଏହି ଗୀତଟି ସ୍ଥାନ ପାଇଥିଲା। ସେହି ବର୍ଷ ତାଙ୍କୁ ଆକାଶବାଣୀ ଲାହୋର ତରଫରୁ ଗୀତ ଗାଇବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। 1945 ମସିହାରେ ସେ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଗାଓଁ କି ଗୋରୀରେ କଣ୍ଠଦାନ କରିଥିଲେ। ନିଜର 4 ଦଶନ୍ଧି ବ୍ୟାପୀ ପ୍ରଚ୍ଛଦପଟ ଗାୟକ ଜୀବନରେ ରଫି ପ୍ରାୟ ସମସ୍ତ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ ସହ ଗାୟକଙ୍କ ସହ ଗୀତ ଗାଇଥିଲେ। ହିନ୍ଦୀ ଚଳଚ୍ଚିତ୍ର ଆସପାସ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। 1980 ମସିହା ଜୁଲାଇ ମାସ 31 ତାରିଖରେ ତାଙ୍କର ପରଲୋକ ହୋଇଥିଲା। ସେ ଭାରତୀୟ ଉପମହାଦେଶର ଅନ୍ୟତମ ପ୍ରଭାବଶାଳୀ ଗାୟକ ଥିଲେ। ରଫି ନିଜ କଣ୍ଠ ଓ ଗାୟନ ଶୈଳୀରେ ଥିବା ବିବିଧତା ନିମନ୍ତେ ବେଶ୍ ପରିଚିତ ଥିଲେ। କବାଲି, ଦେଶଭକ୍ତିପୂର୍ଣ୍ଣ ଗୀତ, ଭଜନ ଅବା ଶାସ୍ତ୍ରୀୟ ସବୁ ପ୍ରକାର ଗୀତ ସେ ଗାଉଥିଲେ। चौदहवीं का चांद हो या आफताब हो, जो भी हो तुम खुदा की कसम लाजवाब हो। 14वीं का चांद हो या आफताब हो। ସେ 6 ଥର ଫିଲ୍ମଫେୟାର ପୁରସ୍କାର ଓ ଥରେ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଜିତିବାରେ ସକ୍ଷମ ହୋଇଥିଲେ। 1967 ମସିହାରେ ସେ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ଲାଭ କରିଥିଲେ। 2001 ମସିହାରେ ତାଙ୍କୁ ସହସ୍ରାବ୍ଦୀର ଶ୍ରେଷ୍ଠ ଗାୟକ ଓ 2003ରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ସର୍ବକାଳୀନ ଶ୍ରେଷ୍ଠ ଗାୟକର ସମ୍ମାନ ମିଳିଥିଲା। 1000ରୁ ଉର୍ଦ୍ଧ୍ୱ ହିନ୍ଦୀ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ସହିତ ପଞ୍ଜାବୀ, ହିନ୍ଦୀ, ଓଡ଼ିଆ, କୋଙ୍କଣୀ, ଭୋଜପୁରୀ, ବଙ୍ଗାଳୀ, ମରାଠୀ, ସିନ୍ଧି, କନ୍ନଡ଼, ଗୁଜରାଟୀ, ତେଲୁଗୁ, ମାଘି, ମୈଥିଳି ଓ ଅହମିଆ ଭାଷାରେ ଗୀତ ଗାଇଥିଲେ। ଭାରତୀୟ ଭାଷାକୁ ଛାଡ଼ି ସେ ଇଂରାଜୀ, ଫରାସୀ, ଆରବୀ, ସିଂହଳୀ, କ୍ରିଓଲ ଓ ଡଚ୍ ଭାଷାରେ ମଧ୍ୟ ଗୀତ ଗାଇଥିଲେ।
ସେ ରେକର୍ଡ କରିଥିବା ସମୁଦାୟ ଗୀତର ସଂଖ୍ୟା ଥିଲା 7,405। ସମୁଦାୟ ସେ 25,000ରୁ ଊର୍ଦ୍ଧ୍ୱ ଗୀତ ଗାଇ କାଳଜୟୀ ହୋଇଛନ୍ତି। ତୁମକୁ ପାରୁନି ତ ଭୁଲି ହାଏ, ତୁମକୁ ପାରୁନି ତ ଭୁଲି, ମୁହଁରେ ହସଏ ଛାତିରେ ଦରଜ, ରଖି ମୁଁ ଯାଉଛି ଯେ ଚାଲି ହାଏ, ତୁମକୁ ପାରୁନି ତ ଭୁଲି। ଆଜି ହେଉଛି ହିନ୍ଦୀ ସିନେମା ଜଗତର ପ୍ରସିଦ୍ଧ ଅଭିନେତା ତଥା ମିଷ୍ଟର ଇଣ୍ଡିଆ ଅନିଲ କାପୁରଙ୍କର ଜନ୍ମଦିନ। ସେ 1956 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ମହାରାଷ୍ଟ୍ରର ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। 1979 ମସିହାରେ ହମାରେ ତୁମାରେ ଚଳଚ୍ଚିତ୍ରରେ ସେ ପ୍ରଥମେ ଅଭିନୟ କରିଥିଲେ। 1985 ମସିହାରେ ମେରି ଜଙ୍ଗ ଚଳଚ୍ଚିତ୍ରରେ ସେ ନିଜର ପରିଚୟ ସୃଷ୍ଟି କରିବା ସହିତ ପ୍ରତିଷ୍ଠା ଲାଭ କରିଥିଲେ। କର୍ମା, ତେଜାବ, ରାମଲଖନ, ବେଟା, ଲାଡ୍ଲା, ପୁକାର, ତାଲ, ରେସ୍, ଆନିମଲ, ଜାନବାଜ, ଈଶ୍ୱର, ସ୍ଲମ୍ଡଗ୍ ଦ ମିଲେନିୟର ଆଦି ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟ ଜିଣିପାରିଛନ୍ତି। ଅନିଲ କାପୁରଙ୍କ ଜନ୍ମଦିନରେ ତାଙ୍କୁ ଆକାଶବାଣୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। My name is लखन, सजनों का सजन मेरा नाम है लखन। ए जी ओ जी लो जी सुनो जी, मैं हूँ मन मौजी, करता हूँ मैं जो वो तुम भी करो जी। 1 2 का 4 4 2 का 1, My name is लखन, My name is लखन, सजनों का सजन मेरा नाम है लखन। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତା ତଥା ରାଜନୀତିଜ୍ଞ ହେଉଛନ୍ତି ଅନୁଭବ ମହାନ୍ତି। ସେ 1981 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ଓଡ଼ିଆ ଆଲବମ୍ ଜଗତରେ ପାଦ ଥାପିଥିଲେ। ପରେ ସେ ଓଡ଼ିଆ ଚଳଚ୍ଚିତ୍ର ଆଇ ଲଭ୍ ୟୁରେ 2004 ମସିହାରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କଲେ। ପରେ ସାଥିରେ, ନେଇଯାରେ ମେଘ ମୋତେ, ଅଗସ୍ତ୍ୟା, ଆକାଶେ କି ରଙ୍ଗ ଲାଗିଲା, ମୋ ଦୁନିଆ ତୁ ହି ତୁ, ଅଭୟ, କାବୁଲା ବାରବୁଲା, ମେଟ୍ରିକ୍ ଫେଲ୍, ବାଳୁଙ୍ଗା ଟୋକା, ଏସିପି ରଣବୀର, ଆମ ଭିତରେ କିଛି ଅଛି, ସମଥିଙ୍ଗ ସମଥିଙ୍ଗ ପରି ଓଡ଼ିଆ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ସାଉଁଟିଥିଲେ। ସେ କିଛି ବେଙ୍ଗଲୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟର ଯାଦୁ ଦେଖାଇଛନ୍ତି। ସେ 2014ରୁ 2019 ପର୍ଯ୍ୟନ୍ତ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଓ କେନ୍ଦ୍ରାପଡ଼ା ଆସନରୁ 2019 ମସିହା ସାଧାରଣ ନିର୍ବାଚନରେ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଅନୁଭବଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଣି ନେଇଯା ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା ଭଙ୍ଗା ଲବୁ ତ ଚାଟି ଦବୁ ଭେଜା। ମଣି ନେଇଯା ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା ଭଙ୍ଗା ଲବୁ ତ ଚାଟି ଦବୁ ଭେଜା। ଆମକୁ ଦେଖି ମୁହଁ ମଡ଼ିବ ଯୋଉ ସୁନ୍ଦରୀ ଝିଅ, କସିରା ଦାନାରେ ହୁଳହୁଳି ଦିଅ, କୁକୁର ଲାଙ୍ଗୁଣ ମା ପେଟରୁ ବଙ୍କା। ବାଳୁଙ୍ଗା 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 ଆମେ ବାଳୁଙ୍ଗା ଟୋକା, ବାଳୁଙ୍ଗା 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 ଆମେ ବାଳୁଙ୍ଗା ଟୋକା। ଆଜି ଡିସେମ୍ବର ମାସ 24 ତାରିଖ ମଙ୍ଗଳବାର। ଆଜିର ଦିନରେ ବିଶ୍ୱ ତଥା ଭାରତ ଇତିହାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିଛି, ଯାହା ଜାଣିବା ଆମର ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଇତିହାସ ଆଇନାରେ ଆଜିର ଦିନ। 1880 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନୀତିଜ୍ଞ ଭୋଗୁରାଜୁ ପଟାଭି ସୀତାରାମାୟା ଜନ୍ମଗ୍ରହଣ କରିଥିଲେ। 1894 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ କଲିକତାରେ ଭାରତର ପ୍ରଥମ ମେଡିକାଲ କନ୍ଫରେନ୍ସ କରାଯାଇଥିଲା। 1986 ମସିହା ଡିସେମ୍ବର 24 ତାରିଖ ବା ଆଜିର ଦିନରେ ବାହାଇ ଧର୍ମସ୍ଥଳୀ ଲୋଟସ୍ ଟେମ୍ପୁଲ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା। 1989 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ଦେଶର ପ୍ରଥମ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ପାର୍କ ଏସ୍ଏଲ୍ ୱାର୍ଲ୍ଡ
ମୁମ୍ବାଇରେ ଖୋଲିଥିଲା। 1737 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ମଧ୍ୟପ୍ରଦେଶର ଭୋପାଳଠାରେ ପେଶୱାବୀର ବାଜିରାଓଙ୍କ ମରାଠା ସେନା ଓ ଆଉରଙ୍ଗଜେବଙ୍କ ମୋଗଲ ସେନାବାହିନୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମୋଗଲ ସେନା ସହିତ ହାଇଦ୍ରାବାଦ ରାଜ୍ୟ, ରାଜପୁତ ରାଜ୍ୟ ମିଳିତ ଭାବେ ମରାଠା ସେନାଙ୍କ ସହ ଲଢ଼େଇ କରିଥିଲେ। ଏହି ଲଢ଼େଇରେ ମରାଠା ସେନା ବିଜୟ ଲାଭ କରିଥିଲା, ଯେଉଁଥିରେ ଆଉରଙ୍ଗଜେବଙ୍କ ସେନାବାହିନୀ ମରାଠା ସେନାଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। 2000 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ଭାରତର ପ୍ରସିଦ୍ଧ ଚେସ୍ ଖେଳାଳି ବିଶ୍ୱନାଥନ ଆନନ୍ଦ ବିଶ୍ୱ ଚେସ୍ ଚାମ୍ପିୟନ ହୋଇ ଭାରତକୁ ଗୌରବାନ୍ୱିତ କରିଥିଲେ। 2002 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ 30,000 ଠାରୁ ପ୍ରଥମ ଲାଇନ୍ ଯାତ୍ରା କରିଥିଲା। 2014 ମସିହା ଡିସେମ୍ବର ମାସ 24 ତାରିଖ ବା ଆଜିର ଦିନରେ ଅଟଳ ବିହାରୀ ବାଜପେୟୀ ଓ ମଦନ ମୋହନ ମାଲବୀୟଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ना जा रे ना जा रे यूं मुझे छोड़ के ना जा रे ना जा रे यूं मुझे छोड़ के दिल मेरा तोड़ के ना जा रे ना जा रे यूं श्रोता बंधु, आज तो समय हो जाए। आज कार्यक्रम को एट रखी आपण मानक विदाय नौछु। नमस्कार।